ଓଡ଼ିଶା ୱେଷ୍ଟ ବେଙ୍ଗଲ ୟୁପି କେରଳା ହରିୟାଣା କେରଳା ପଞ୍ଜାବ ଅରୁଣାଚଳ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମଧ୍ୟପ୍ରଦେଶ ଛତିଶଗଡ଼ କର୍ଣ୍ଣାଟକ ମହାରାଷ୍ଟ୍ର ମୁମ୍ବାଇ ଗୁଜୁରାଟ ତାମିଲନାଡ଼ୁ ଗୋଆ ମେଘାଳୟ ରାଜସ୍ଥାନ ଜାମ୍ମୁ କାଶ୍ମୀର ବିହାର ଆସାମ ହିମାଚଳ ନାଗାଲାଣ୍ଡ ସିକିମ୍ ମଣିପୁର ଝାଡ଼ଖଣ୍ଡ ମନ ଗାଇଲ ମମଜା ବନାତି ମାରେ ଚୁରା ସୁଖ ସୁଖ ଯେ ଜୁନି ମନପିତ ମୁଖିଜନ ଅମି ନନ୍ଦନ ବାପେ କୁତ ଦବା ମଙ୍ଗଲ ପାଣିକେ ପିଟି ଉଷା ସଙ୍ଗଲି ଲକ୍ଷ ଗଙ୍ଗର ତିଲକ ବୁନ୍ତି ତେବେ ତଥା ହେଉଛି ଆନ ହଜାର ଚଲ ବାବର ନୂତନ ଚାକୁରୁ ଚାଣକ୍ୟ ଛଳିନା ତଗ ଧୀର ବସ ଏ ରଜ ମୁଁ ଏ